ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତ ଜେନା ଆରଟିଡି। ଆପଣଙ୍କୁ ଆଜି ମନ୍ଦିର ଲାଗିଥିବା ଘଣ୍ଟିର ରହସ୍ୟ ଜଣାଇବା ପାଇଁ ଚାହୁଁଛି। ମୋ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଘଣ୍ଟି ପ୍ରକୃତରେ ଚାରି ପ୍ରକାର ହୋଇଥାଏ। ଗୋଟେ ହେଲା ଗରୁଡ଼ ଘଣ୍ଟି, ଗୋଟେ ହେଲା ଦ୍ୱାର ଘଣ୍ଟି, ଆଉ ଗୋଟେ ହେଲା ଆମର ହାତ ଘଣ୍ଟି, ଆଉ ଗୋଟେ ହେଲା ଘଣ୍ଟା। ଗରୁଡ଼ ଘଣ୍ଟି ଯେଉଁଟାକି ଆମେ ପୂଜା କରିଥାନ୍ତି ଘରେ, ଠାକୁର ପୂଜା। ଆଉ ଦ୍ୱାର ଘଣ୍ଟି ଯେଉଁଟାକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ହେଲା ଘଣ୍ଟା, ଯେଉଁଟାକି ଆମେ ରଥ ଫତରେ ଯେଉଁ ବାଡ଼ିରେ ପିଟନ୍ତି, ଯେଉଁ ପିତ୍ତଳରେ ଯେଉଁ ଘଣ୍ଟି। ଆଉ ଗୋଟେ ହେଲା ଘଣ୍ଟା, ଯେଉଁଟାକି 5-6 ଫୁଟ ରହିଥାଏ, ଯେଉଁଟାକି ବହୁତ ଜୋରରେ ଶୁଭିଥାଏ। ଆଉ ମନ୍ଦିରରେ ସାଧାରଣତଃ ଘଣ୍ଟି ଲାଗିଥାଏ। ଗୋଟେ ବୈଜ୍ଞାନିକ କାରଣ ଅଛି ଆଉ ଗୋଟେ ଆଧ୍ୟାତ୍ମିକ କାରଣ। ବୈଜ୍ଞାନିକ ମତରେ ଆମ ଚତୁଃପାର୍ଶ୍ୱରେ ସବୁ ଜୀବାଣୁ, କୀଟାଣୁ, ଭୂତାଣୁ ସବୁ ରହିଥାନ୍ତି ଆଉ ଘଣ୍ଟିର ତରଙ୍ଗ ଶବ୍ଦରେ ଏହା ସବୁ ନଷ୍ଟ ହୋଇଥାଏ। ଆପଣମାନେ ଯେତେବେଳେ ପ୍ରଥମତଃ ମନ୍ଦିର ଆସନ୍ତି, ଆପଣମାନେ ଘଣ୍ଟି ବଜାନ୍ତି ତ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ସୃଷ୍ଟି ହୋଇଥାଏ। ଆଉ ମନ୍ଦିର, ସ୍କୁଲ ଗଲାବେଳେ ଯେମିତି ଆପଣମାନେ ପ୍ରେଜେଣ୍ଟ ପକାନ୍ତି, ତ ମନ୍ଦିର ଆସିଲେ ବି ସେଭଳିଆ ଘଣ୍ଟି ମାରିକି ଆମେ ପ୍ରେଜେଣ୍ଟ କରନ୍ତି ଯେ ଭଗବାନଙ୍କୁ ଜଣାନ୍ତି, ମୁଁ ଆପଣଙ୍କ ଶରଣରେ ପହଞ୍ଚିଲି, ମୋତେ ରକ୍ଷା କରନ୍ତୁ। ଘଣ୍ଟିର ଗୋଟେ ଖାସ୍ ଜିନିଷ ଅଛି, ଯେଉଁଟାକି ଆପଣମାନେ ଜାଣିନାହାନ୍ତି। ଆପଣମାନେ ଘଣ୍ଟି କେତେବେଳେ ବଜାନ୍ତୁ, ଶେଷରେ ଶୁଣିବାକୁ ପାଇବ ଓଙ୍କାରର ଶବ୍ଦ। ଲାଷ୍ଟ ତ ଶୁଣନ୍ତୁ ତ ଶେଷରେ ଓଙ୍କାରର ଶବ୍ଦ ହିଁ ଶୁଣିବାକୁ ପାଇବେ। କେବେ ବଜେଇକି ଚେଷ୍ଟା କରନ୍ତୁ ଜୋରରେ ବଡ଼ ଘଣ୍ଟି। Main point.